ମୋ ସହିତ କମ୍ କଥା ହୁଅନ୍ତି ଶାସକ ଦଳର ଲୋକମାନେ, ଭୟ କରନ୍ତି, କିଏ ଦେଖିଦେଲେ କ'ଣ ହେଇଯିବ ବୋଲି ଭାବନ୍ତି। କିନ୍ତୁ ଅନ୍ୟାନ୍ୟ ଲୋକଙ୍କ ସହିତ କଥାବାର୍ତ୍ତା ହେଉଛୁ ସେମାନେ, ହଁ ମୋ ପାଖକୁ ଖବର ଆସୁଛି, ମୋ ସାଙ୍ଗରେ କେହି ବସନ୍ତି, ପ୍ରାୟ ଶାସକ ଦଳର କେହି କଥାବାର୍ତ୍ତା କମ୍ ହୁଅନ୍ତି। ଆଉ ସେଇଟା ତାଙ୍କର ଇଚ୍ଛା। ଆଗରୁ ଯେଉଁ ଗୋଟେ ରାଜନୈତିକ ସୌହାର୍ଯ୍ୟପୂର୍ଣ୍ଣ ବାତାବରଣ ଥିଲା, ସେଟାକୁ ନବୀନ ବାବୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେଇଛୁ। ଆମେ ଯିଏ ଯେଉଁ ଦଳର ହେଲେ ନା ହୁଅନ୍ ନା କାହିଁକି, ଆମ ଭିତରେ ଗୋଟେ ସଦ୍ଭାବନା ଥିଲା, ଆମର ସ୍ନେହ ଶ୍ରଦ୍ଧା ଥିଲା। ଏବଂ ଯଦିଓ ଯେମିତି ଦୁଇଟା ଓକିଲ କୋର୍ଟରେ ଆର୍ଗୁମେଣ୍ଟ କରନ୍ତି, କିନ୍ତୁ ତାଙ୍କ ଭିତରେ ଶତ୍ରୁତା ନଥାଏ, ଆମର ଭିତରେ ଏମିତି ବ୍ୟକ୍ତିଗତ ଶତ୍ରୁତା ଆଗ ନଥିଲା। କିନ୍ତୁ ଏବେ ଆମେ ଲବିରେ ବି ବସିଥିଲା ବେଳକୁ ଆପଣ ଦେଖିବେ, ଆମେ ଗୋଟିଏ ସାଇଡ଼୍ରେ ବସୁଛୁ, ସେମାନେ ଗୋଟିଏ ସାଇଡ଼୍ରେ ବସୁଛନ୍ତି। କ'ଣ କ୍ଷମତା ଆଜ୍ଞା, ଏମାନେ ଯେଉଁଭଳି ଭାବରେ କାନ୍ଦୁଛନ୍ତି, କ'ଣ କ୍ଷମତା? ଗୋଟିଏ ବିଧାୟକ ଆଗରୁ ଗୋଟିଏ ସରପଞ୍ଚ ଯେଉଁ କାମ କରିପାରୁଥିଲା, ବିଧାୟକର ସେ ତା କଥା ନାହିଁ। ଇଭେନ୍ MLA ଲାଇଟ୍କୁ ପରିବର୍ତ୍ତନ କରିଦେଉଛନ୍ତି, ତ ଏଇଠି କ'ଣ କରିପାରିବେ? ଏଇଠି ନାକୁ ବିଧାୟକ ଆପଣ ଦେଖିଲେ ମୁଁ ଯେଉଁ କଥା ମାନେ କହିଲି, କାହିଁ ତ ପ୍ରତିବାଦ କଲେନି ବିଧାନସଭା ଭିତରେ? ଅବଶ୍ୟ ବିଧାନସଭା କଥାଟା ବାହାରେ ଆଲୋଚନା କରିବାଟା ଠିକ୍ ନୁହେଁ, କିନ୍ତୁ କାହିଁ ତ କିଛି ପ୍ରତିବାଦ କଲେନି, କାହିଁ ସେମାନେ ସତ୍ସାହସ କଲେନି? ମୁଁ ତାଙ୍କର ଯେତେବେଳେ ଦୁଇ ତିନିଟା ଜିନିଷରେ ଉଲ୍ଲେଖ କଲି, କାହିଁକି ସତ୍ସାହସ କଲେନି? ଭୟ ଅଛି, ଭୟରେ କହୁନାହାନ୍ତି। ଆଉ ଗୋଟେ ସତ୍ୟ କଥା କହିବା ପାଇଁ ଡରୁଛନ୍ତି, କାଳେ କ'ଣ ହେଇଯିବ, କାଳେ ଭିଜିଲାନ୍ସ ଲାଗିଯିବ, କାଳେ କେଉଁଟାକୁ ଲଗାଇଦେବେ, କାଳେ ପୋଲିସ ଲଗାଇଦେବେ, ଏଇଟା ତ ଭୟର କାରଣ ନା, ଆଉ କିଛି କାରଣ ନାହିଁ। ହଁ, ପ୍ରଦୀପ ପାଣିଗ୍ରାହୀ ହୁଅନ୍ତୁ, ଯିଏ ତ ତାଙ୍କ ବିରୁଦ୍ଧରେ ଗଲା, ତା ନାଁରେ କ'ଣ କ'ଣ ନା କ'ଣ ବାହାରୁଛି, ତ ଭିତରେ ମାନେ ଯେତେବେଳେ ଖଣ୍ଡାଟେ ଉପରେ ଝୁଲୁଛି ଡରୁଛନ୍ତି। ସମୟ ବାବୁ କାହିଁ ଡରିବେ?